ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବାଡ଼ିରୁ ବିଛା ହେଉଥିଲା ଇଞ୍ଚଡ଼, ଯାହାକି ଯିବାର ଥିଲା ଦିଲ୍ଲୀ ମୋ ବଡ଼ ଭଉଣୀ ପାଖକୁ। ତାପରେ ମମି କହିଲେ ଛୁଆ ପାଖକୁ ଟିକେ ଆମ୍ବ ବି ପଠେଇବେ। ସେଥିପାଇଁ ମୋତେ ଦେଖନ୍ତୁ, ପୁରା ଛାତ ଉପରେ ଚଢ଼େଇ ଦେଲେ ଆଉ କହିଲେ କି ଯା, ଆମ୍ବ ବିଛେଇ ଆଣ, ତ ନାନୀ ପାଖକୁ ପଠାଯିବ। ମୁଁ ଚଢ଼ି ଯାଇଥିଲି ଛାତ ଉପରକୁ ଆଉ ଆମ୍ବ ଗୁଡ଼ାକୁ ଦେଖିକି, ବଡ଼ ବଡ଼ ଆମ୍ବ ବାଛିକି ତା ପାଇଁ ଦୁଇ ଚାରିଟା ଆମ୍ବ ତୋଳି ଆଣିଥିଲି। ଏଇ ବର୍ଷ ପ୍ରାୟତଃ ସବୁ ଗଛରେ ଆମ୍ବ ରହିଛି, ଯେହେତୁ ବହୁତ ଲେଟ୍ରେ ବଉଳ ଆସିଥିଲା। ତ ଆମର ବି ପ୍ରତିବର୍ଷ ଯେତିକି ଆମ୍ବ ରୁହେ, ତାଠୁ ଏ ବର୍ଷ ଅଧିକ ଆମ୍ବ ରହିଛି। ତ ଆପଣମାନଙ୍କ ଗଛରେ ଆମ୍ବ ରହିଛି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ତାପରେ ଆମ୍ବ ଗୁଡ଼ାକୁ ନେଇକି ମୁଁ ତଳକୁ ଓହ୍ଲେଇ ଆସିଥିଲି। ଓହ୍ଲେଇ ଆସିଲା ପରେ ମୁଁ ପଳେଇଥିଲି ଷ୍ଟେସନ। ତାକୁ ପ୍ୟାକିଂ କରି ଷ୍ଟେସନରେ ଟ୍ରେନରେ ମୁଁ ଦେଇ ଦେଇଥିଲି। ଜଣେ ଯିବାର ଥିଲେ ଆଜି ଦିଲ୍ଲୀ, ତାଙ୍କ ହାତରେ ପଠେଇଥିଲି। ତାପରେ ମୁଁ ଘରକୁ ପଳେଇ ଆସିଥିଲି ଆଉ ଘରେ ଆସିକି ବନେଇ ଦେଇଥିଲି ସୋୟାବିନ୍ ଚିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।